ଗୀତାରେ କୁହାଯାଇଛି, ଯଦି କେହି ତୁମକୁ ଭଲ ଲାଗୁଛି ତେବେ ଭଲ ସେ ନୁହଁ, ଭଲ ହେଉଛ ତୁମେ। କାରଣ ତା ଭିତରେ ଥିବା ଭଲ ଗୁଣ ଦେଖିବାର ନଜର ତୁମ ପାଖରେ ଅଛି। ବିଚାର ଓ କର୍ମ ଭଲ ରଖ, ଆଉ ତୁମର କଷ୍ଟ ଶ୍ରୀକୃଷ୍ଣ ସ୍ୱୟଂ ହିଁ ଦୂର କରିଦେବେ। ନିଜର ତ ସେଇମାନେ ହିଁ ହୋଇଥାନ୍ତି ଯାହା ସହିତ ମନ ଖୋଲି କଥା କହି ହୁଏ, ଭୟ କରି ନୁହଁ। କେବଳ ସେହି ଲୋକମାନେ ତୁମର ଚିନ୍ତା କରନ୍ତି ଯିଏ ତୁମକୁ ସେତେବେଳେ ବି ଶୁଣିପାରିଥାନ୍ତି ଯେତେବେଳେ ତୁମେ ଚୁପ୍ ରହିଥାଅ। ଜୀବନ ଏପରି ଏକ ହିସାବ ଯାହାକୁ ପଛକୁ ଯାଇ ଠିକ୍ କରାଯାଇପାରେନି। ତେଣୁ ଆଜିରେ ସୁଧାରି ନିଅ ଆଉ ପୁରୁଣା କଥାକୁ ଅନୁଭୂତି ପରି ବ୍ୟବହାର କର। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବାର ଅର୍ଥ ହେଲା ଅଧା ଲଢ଼େଇ ଜିତିଯିବା। ଅନ୍ୟମାନଙ୍କୁ ବୁଝିବା ନିଶ୍ଚିନ୍ତ ବୁଦ୍ଧିମାନର କଥା, କିନ୍ତୁ ନିଜକୁ ବୁଝିବା ହିଁ ଜୀବନର ପ୍ରକୃତ ଜ୍ଞାନ ଅଟେ। ଜୀବନ ବହୁତ କିଛି ଶିଖେଇଥାଏ, ଟିକେ ହସାଏ, ଟିକେ କନ୍ଦାଏ, କିନ୍ତୁ ଯିଏ ଜୀବନ ଲଢ଼େଇରେ ଖୁସି ରୁହେ ଜୀବନ ତା ଆଗରେ ମୁଣ୍ଡ ନୁଆଁଇଥାଏ। ସମୟ କେତେବେଳେ ରଙ୍ଗ ବଦଳେଇଥାଏ କେହି ଜାଣିନଥାନ୍ତି। କାରଣ ଯେଉଁ ରାତିରେ ପ୍ରଭୁ ଶ୍ରୀରାମଙ୍କୁ ରାଜ୍ୟ ପ୍ରାପ୍ତ କରିବାର ଥିଲା, ସକାଳୁ ବନବାସ ମିଳିଥିଲା। ଯେଉଁ ମଣିଷ କାନ୍ଦରେ ଓ କ୍ରୋଧରେ ସବୁକିଛି କହିଦିଏ ସେ ସତ୍ୟତାରେ ଥାଏ। କାରଣ କ୍ରୋଧ ଆଉ କାନ୍ଦ ମଣିଷକୁ ସତ କହିବାକୁ ବାଧ୍ୟ କରିଦେଇଥାଏ। ଦୁନିଆର ସବୁଠାରୁ କଡ଼ା ଜିନିଷ ହେଲା ମଣିଷର ବଚନ, କିନ୍ତୁ ଭଗବାନ ତାକୁ ଏମିତି ବନେଇଛନ୍ତି ଯେ ସେଥିରେ ତୁମେ ସବୁଠାରୁ ମିଠା ଜିନିଷ ବି ବନେଇ ପାରିବ। ସମ୍ପର୍କ କେବେ ବି ନିଜେ ଭାଙ୍ଗି ନଥାଏ, ଭୁଲ ବୁଝାମଣା ଆଉ ମିଛ ଅହଙ୍କାର ତାକୁ ଭାଙ୍ଗି ଦେଇଥାଏ। କେହି ସତରେ କହିଛି ଯେ ସେହି ମଣିଷ କେବେ ତୁମ ମୂଲ୍ୟ ବୁଝିପାରିବନି ଯାହା ପାଇଁ ତୁମେ ସବୁବେଳେ ଉପସ୍ଥିତ ରହିଥାଅ। ଯଦି କେହି ତୁମଠୁ କିଛି ଆଶା କରିଛି ତ ସେଇଟା ତା'ର ଦୁର୍ବଳତା ନୁହଁ, ତୁମ ସହ ଭଲ ପାଇବା ଆଉ ବିଶ୍ୱାସ ଅଟେ। ସୌନ୍ଦର୍ଯ୍ୟଠାରୁ ଅଧିକ ମୂଲ୍ୟବାନ ହେଉଛି ତୁମର ସ୍ୱଭାବ। ସୌନ୍ଦର୍ଯ୍ୟ ତ ବୟସ ସହିତ ବଦଳିଯିବ, କିନ୍ତୁ ଭଲ ସ୍ୱଭାବ ଜୀବନ ଭରି ତୁମ ସହିତ ହିଁ ରହିଥିବ। ଜୟ ଶ୍ରୀ ରାଧେ କୃଷ୍ଣ।